ଆଉ କିଛି ବର୍ଷରେ ବାଘ ଶୂନ୍ୟ ହୋଇଯିବ କି ଓଡ଼ିଶା? ଗତ ବାର ବର୍ଷରେ ରାଜ୍ୟରେ 73 ବାଘଙ୍କ ମୃତ୍ୟୁ। ବ୍ୟାଘ୍ର ଶୂନ୍ୟ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ, ଉପଯୁକ୍ତ ପରିବେଷ୍ଟନୀର ଅଭାବ, ଅବାଧ ଶିକାର ପ୍ରମୁଖ କାରଣ। ଓଡ଼ିଶାରେ ଅସୁରକ୍ଷିତ ବାଘ। ବିଶ୍ୱ ବ୍ୟାଘ୍ର ଦିବସରେ ରାଜ୍ୟରେ ଦ୍ରୁତ ଗତିରେ କମୁଥିବା ବାଘ ସଂଖ୍ୟାକୁ ନେଇ ଚିନ୍ତା ବଢ଼ିଛି। 2018 ବାଘ ଗଣନା ଅନୁସାରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ରିପୋର୍ଟ ଅନୁସାରେ ରାଜ୍ୟରେ ଥିଲେ ମୋଟ 28 ବାଘ। ସେ ଭିତରୁ ଶିମିଳିପାଳରେ 7 ବାଘୁଣୀ ଏବଂ ଗୋଟିଏ ବାଘ ସହିତ ଗୋଟିଏ ବାଘ ଛୁଆ ମଧ୍ୟ ଥିଲା। କିନ୍ତୁ ଗତ କିଛି ବର୍ଷ ହେବ ବାଘ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି। ସେହିପରି ଏବେ ବ୍ୟାଘ୍ର ଶୂନ୍ୟ ରାଜ୍ୟରେ 7 କୋଶିଆ ବ୍ୟାଘ୍ର ପ୍ରକଳ୍ପ। ସେଠାରେ ଯେଉଁ ଗୋଟିଏ ବାଘୁଣୀ ଥିଲା, ଗଲା 4 ମାସ ହେଲା ତାର ପତ୍ତା ମିଳୁନି। ଉପଯୁକ୍ତ ପରିବେଷ୍ଟନୀର ଅଭାବ ଏବଂ ଜଙ୍ଗଲର ଘନତ୍ୱ କମିବା ବାଘ ସଂଖ୍ୟା ବୃଦ୍ଧିରେ ଅନ୍ତରାୟ ସୃଷ୍ଟି କରୁଥିବା ବେଳେ ଅବାଧ ଶିକାର ବ୍ୟାଘ୍ର ସଂଖ୍ୟା ହ୍ରାସର ପ୍ରମୁଖ କାରଣ। ବର୍ତ୍ତମାନ ଆପଣ ଶିମିଳିପାଳକୁ ଯାଆନ୍ତୁ, ଚାରିକଡ଼ରୁ ଶିକାରୀ ମାନେ ଯେମିତି ସେ ରାଷିଆ ୟୁକ୍ରେନକୁ ଘେରିଲା ରକମ ଶିକାରୀ ଅବସ୍ଥା, କହିଲେ ବି ୟାଙ୍କର କୌଣସି ଚିନ୍ତା ବି ନାହିଁ। ଗୋଟେ ବାଘ ପ୍ରକଳ୍ପ ଆମର ଯେଉଁଟା ଅଛି ସାତକୋଶିଆ ଟାଇଗର ରିଜର୍ଭ, ତା ଦେହରେ ଗୋଟେ ବାଘ ଶୂନ୍ୟ ରିଜର୍ଭ। ଗତ ସେ ଗୋଟିଏ ବାଘୁଣୀ ଥିଲା, ବୁଢ଼ୀ ବାଘୁଣୀ, ସିଏ ତାର ପତା ପାଉନାହାନ୍ତି ଏବେ, ତେଣୁ ସେଥିରେ ବାଘ ଶୂନ୍ୟ ରିଜର୍ଭ। ଯେଉଁ ବାଘଟି ବି ଅଣା ହେଇଥିଲା ମଧ୍ୟପ୍ରଦେଶରେ ରିଲୋକେସନ୍ କରାଯାଇକି, ତାକୁ ବି ସୁରକ୍ଷା ଦେଇପାରିଲେନି, ସେ ଶିକାରୀଙ୍କ ଫାଶରେ ଜାଲ ତାର ଫାଶରେ ପଡ଼ିକି ମଲା। କେବଳ ଅଭୟାରଣ୍ୟ ନୁହେଁ, ନନ୍ଦନକାନନରେ ବି ସଙ୍କଟରେ ବାଘ। ଲୋପ ପାଉଛି ଧଳା ବାଘ ବଂଶ। ତଥ୍ୟ ଅନୁସାରେ 2000 ଏଠାରେ 34 ଧଳା ବାଘ ଥିବାବେଳେ ଏବେ ଏହି ସଂଖ୍ୟା ହ୍ରାସ ପାଇ 7 ପହଞ୍ଚିଛି। ବର୍ତ୍ତମାନ ନନ୍ଦନକାନନରେ 26 ବାଘ ଅଛନ୍ତି। ରାଜ୍ୟରେ ବାଘ ସଙ୍କଟ ଦୂର କରିବା ପାଇଁ ଚିଡ଼ିଆଖାନାରେ ଜନ୍ମିତ ବାଘକୁ ରିବାଇ ଲଡିଂ କରି ଜଙ୍ଗଲରେ ଛାଡ଼ିବାକୁ ଯୋଜନା ହୋଇଛି। ଚାହିଦା ମୁତାବକ ଜଙ୍ଗଲୀ ବାଘ ବ୍ରିଡିଂ କରାଯାଇ ରାଜ୍ୟର ଜଙ୍ଗଲରେ ଥିବା ବାଘ ସଙ୍କଟ ଦୂର କରାଯାଇପାରିବ ବୋଲି କହିଛନ୍ତି ନନ୍ଦନକାନନ ନିର୍ଦ୍ଦେଶକ। କେମିତି ବ୍ରିଡ୍ କଲେ ଭଲ ଛୁଆଟା ବାହାରିଯିବ, ଆଉ ଭଲ ଛୁଆ ଭିତରେ ଯେଉଁ ୱାଇଲ୍ଡ ଜିନ୍ସ ଯେଉଁଟା ରହୁଛି, ଆପଣମାନେ ଜାଣିଛନ୍ତି ନନ୍ଦନ, ନନ୍ଦନଟା ମାନେ ବାହାରୁ ଆସିକି ମାନେ ୱାଇଲ୍ଡରୁ ଆସିକି ଆମର ପାଖରେ ଅଛି, ତ ତା'ର ଜିନ୍ କେମିତି ବେଶୀ ଛୁଆମାନଙ୍କୁ ଆମେ ପାସ୍ ଅନ୍ କରିବୁ, ତାଦ୍ୱାରା କ'ଣ ହେବ, ଆମେ ଭବିଷ୍ୟତରେ ଯେଉଁ ଆମର ଟାଇଗର ଡିଫିସିଏଣ୍ଟ ଏରିଆ ଯେଉଁଟା ଅଛି ଓଡ଼ିଶାରେ ରହୁଛି, ସେଥିରେ ବି ଆମେ ଜୁବନ୍ ଟାଇଗର୍ସକୁ ରିୱାଇଲ୍ଡିଂ ବୋଲି ଗୋଟେ ପ୍ରୋସେସ୍ ଅଛି, ସେଇଟା କରିକି ଆମେ ଛାଡ଼ିପାରିବୁ, ତା'ର ବି ଆମ ଚାଲିଛି। ଆମର ଆମେ ଆଶା କରୁଛୁ, ଆମର ଯାହା ବି ବର୍ତ୍ତମାନ ଆମର ବାଘ ଗଣନା ବି ଚାଲିଛି, ଯାହା ଆମେ ଆଶା କରୁଛୁ ଓଡ଼ିଶାରେ ବାଘ ସଂଖ୍ୟା ଏଥର ନିଶ୍ଚୟ ବୃଦ୍ଧି ପାଇବ, 40-28 ପଳେଇ ଆସିବ, ଏମିତି କିଛି ଏଟା ନାହିଁ। ସବୁ ବାଘ ଗଣନା ଯେମିତି ଆଉ ଇନଡାଇରେକ୍ଟ ମେଥଡ଼ରେ କ୍ୟାମେରା ଟ୍ରାପ୍ ହୁଏ, ତା'ପରେ ତା'ର ପାଦ ଚିହ୍ନ ହିସାବରେ ହୁଏ, ସେତେବେଳେ ଯେଉଁ ସମୟରେ ହୁଏ ସେଇ ହିସାବରେ ସେଟାକୁ କେତିକି ସଂଖ୍ୟା ଆସିଲା। ତଥ୍ୟ କହୁଛି 2021 ଦେଶରେ ସର୍ବାଧିକ 127 ବାଘଙ୍କର ମୃତ୍ୟୁ ହୋଇଥିଲା। ଅଧାରୁ ଅଧିକ ବାଘ ଅଭୟାରଣ୍ୟ ଭିତରେ ପ୍ରାଣ ହରାଇଥିବା ବେଳେ ବର୍ଷକରେ ଯାଇଛି 15 ବାଘ ଛୁଆଙ୍କ ଜୀବନ। ଗଲା 12 ବର୍ଷରେ ରାଜ୍ୟରେ ଥିବା 101 ବାଘଙ୍କ ମଧ୍ୟରୁ ଏହା ଖସି ଖସି 28 ପହଞ୍ଚିଛି। ସେହିପରି ଅବାଧ ଶିକାର ଯୋଗୁଁ 2020 ବର୍ତ୍ତମାନ ସୁଦ୍ଧା 30 ଅଧିକ ବାଘ ଛାଲ ଜବତ ହୋଇଛି। ବଡ଼ ପ୍ରଶ୍ନ, ଗଲା 12 ବର୍ଷରେ ରାଜ୍ୟରୁ 73 ବାଘ ଗଲେ କୁଆଡ଼େ? କେମିତି ସୁରକ୍ଷିତ ରହିବ ଦେଶର ଜାତୀୟ ପଶୁ? ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ସହ କଟକରୁ ଇମ୍ରାନ ଖାନ ଏବଂ ଭୁବନେଶ୍ୱରରୁ ରୋଶନ ରଥ ଏବଂ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।